ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ତ ଆଜି ହେଉଛି ଆମର ଗୁରୁବାର, ମାଣବସା ଗୁରୁବାର। ଆପଣ ସମସ୍ତଙ୍କୁ ଶୁଭକାମନା, ଆପଣମାନଙ୍କର ଦିନଟି ଆଜି ଭଲରେ ଯାଉ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମ ଘରେ ହେଉଥିବା ଗୁରୁବାରରେ ଯାହା ବି କିଛି ହୁଏ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଝୋଟିରୁ ଆରମ୍ଭ କରୁଛି। ଏଇଟା ହେଉଛି ମୁଁ ପକାଇଛି, ଦେଖିଦିଅନ୍ତୁ। ମୋ ଝୋଟିଟି କେମିତି ଲାଗୁଛି କମେଣ୍ଟ କରିବେ। ତ ଦେଖିଦିଅନ୍ତୁ, ଆମର ବର୍ତ୍ତମାନ ନଡ଼ିଆ ଫଟା ସରିଲା, ଏବେ ନଡ଼ିଆ କୁରା ହେଉଛି। ମା ଏଠି ସଫା କରୁଛନ୍ତି, ଖୁଡ଼ି ନଡ଼ିଆ କରୁଛନ୍ତି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆମର ନଡ଼ିଆ କୁରା କାର୍ଯ୍ୟକ୍ରମଟି ବର୍ତ୍ତମାନ ଚାଲିବ। ଖୁଡ଼ିଙ୍କ ମୋର ମିଶିକି ନଡ଼ିଆ କରିବୁ। ତ ଏତିକି ନଡ଼ିଆ ବର୍ତ୍ତମାନ କରି ସାରିବୁ। ନଡ଼ିଆ କରା ସରିଲା ପରେ ପୂଜା କରିବାର ଯେତେକ ପ୍ରକ୍ରିୟା ରହିଛି ସେସବୁ ଆରମ୍ଭ ହେବ ୟାପରେ। ସ ଫ୍ରେଣ୍ଡସ୍, ପୂଜା ପ୍ରକ୍ରିୟାର ବିଧି ଆରମ୍ଭ ହେବା ପରଠୁ ମାନେ କଥା କହିବା ଯେତିକି ଆମେ ଦେଖନ୍ତୁ, ଆମର ଭିତ୍ତିମାନ ଆମର ବସିବ ଖୁଡ଼ିଙ୍କ ଘର ଗୋଟେ ଆମର ଘଟେ। ତ ପୂଜା କରିବା ବେଳେ କଥା କୁହନ୍ତିନି, ମୌନ ରହିକି ଏସବୁ କରନ୍ତି। ତ ମୁଁ କିଛି କହିବିନି, ଯାହା ବି କିଛି ହେଉଛି ଆପଣମାନେ ଦେଖନ୍ତୁ। ସ ଏହିପରି ଭାବରେ ଥିଲା ଆମର ସେର ମାନେ ଧୋଇବାର, ଠାକୁରଙ୍କୁ ଗଧେଇବାର, ତାଙ୍କୁ ଚନ୍ଦନ ଆମର ସିନ୍ଦୁର ଦେଖନ୍ତୁ କେମିତି ଲଗା ହେଉଛି। ସେରଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, ଠାକୁରଙ୍କର ଆଖି କରାହେଲା ହଳଦୀରେ କେମିତି ଦିଆହେଇକି।
ତାପରେ ସେମାନେ ଠାକୁରଙ୍କର ବହୁ ପୂର୍ବରୁ ଏଇଟା ଲୁଗାଗୁଡ଼ିକ ସେଗୁଡ଼ା ଧୁଆ ହେଉଛି। ତାପରେ ସେର ପୂଜା ହେବ ଘରେ ଦେଖିଦିଅନ୍ତୁ। ଦେଖନ୍ତୁ ମା ବର୍ତ୍ତମାନ କଞ୍ଚାମୃତ ଭୋଗ ଦେବେ। ତାପରେ ଚାଲନ୍ତି ଯିବା ଖୁଡ଼ିଙ୍କ ଘର ପଟକୁ। ଏଇଟା ଥିଲା ହଉଛି ଆମର ଗଣପତି ପଞ୍ଚ ଦେବତା ନୂତନ ଶିରଃ ମାଣବସା ପ୍ରତିଷ୍ଠା ପୂଜା ସଂକଳ୍ପ କର୍ମାରମ୍ଭ କ୍ରିୟତେ ଯଦି ତ୍ୟାଦି କାରବାର ନକ୍ଷତ୍ର ଜଗମସ୍ତୁ ଶୁଭଂ ଭବନ୍ତୁ ଶୁଭାନିର୍ ଭବନ୍ତୁ ତଳେ ପକିଦିଅ ଓଙ୍କାର ସୁଧୀତ ଗୁରୁଜାତ କର ଗନ୍ଧୁ ଲିପ୍ତ ଅନ୍ୟେଣ ଦିହାତଟି ହୋଇଥିବ ଓଙ୍କାର ସୁଧୀତ ଗୁରୁଜାତ କର ଗନ୍ଧୁ ଲିପ୍ତ ପୂଜା ସାରିକି ବର୍ତ୍ତମାନ କ୍ଷୀରି କରୁଛନ୍ତି। ଆର ପଟେ ପୁଡ଼ି ମଧ୍ୟ ଆମର ପୁର ଆଉ ଚିତ ମଧ୍ୟ ସେ କରୁଛନ୍ତି ତିଆରି କରୁଛନ୍ତି। ଦେଖନ୍ତୁ ଅଣଲେଉଟା ଚିତକୁ ଯେଉଁଟାକି ଭୋଗ ଲାଗେ ମାଙ୍କ ପାଖରେ। ତାପରେ ମୁଁ ମଧ୍ୟ ଟିକେ ସାହାଯ୍ୟ କରୁଛି ନଡ଼ିଆ ପୁର ତିଆରି କରିବାରେ। ତ ଯେହେତୁ ଦୁଇପଟେ ଚୁଲି ଲାଗିଛି ଏପଟେ ଟିକେ ସେପଟେ ଟିକେ ହେବା ପାଇଁ ପଡ଼ୁଛି। ଦେଖିଦିଅନ୍ତୁ ନଡ଼ିଆ ପୁର କରୁଛି। ତ ନଡ଼ିଆ ପୁର ତିଆରି ପରେ ବର୍ତ୍ତମାନ ଆମର ମଣ୍ଡା ପିଠା ତିଆରି କାମ ତିଆରି କାର୍ଯ୍ୟ ଚାଲିଛି। ମଣ୍ଡା ପିଠା ତିଆରି ହୋଇଛି ଯେଉଁଟାକି ଦଶ ମଣ୍ଡା ଠାକୁରଙ୍କ ପାଖରେ ମାଙ୍କ ପାଖରେ ଦଶ ମଣ୍ଡା ଲାଗେ। ତାପରେ ଦେଖନ୍ତୁ ଏଇଠି ଆମର ତରକାରୀଟିଏ ମଧ୍ୟ ହେଉଛି ଖାଇବା ପାଇଁ। ତ ଏଇଟା ହେଉଛି ଆମର ଖୁଡ଼ିଙ୍କ ଘର ଠାକୁର। ସୋ ଫ୍ରେଣ୍ଡସ୍, ସେହିପରି ଭାବରେ ଦିନଟି ଭୋଗ କରିବା ପରେ ଭୋଗ ପାଖରେ ଯାଇଥିଲା। ତାପରେ ଏଇଠି ହେଉଛି ସନ୍ଧ୍ୟାରେ ଦେଖନ୍ତୁ ମା ଏଠି ଲକ୍ଷ୍ମୀ ମାଆଙ୍କର ବହି ପଢ଼ୁଛନ୍ତି, ଲକ୍ଷ୍ମୀ ପୁରାଣ ବହି ପଢ଼ୁଛନ୍ତି। ସୋ ଫ୍ରେଣ୍ଡସ୍, ସେହିପରି ଭାବରେ ଆମର ଦିନଟି କଟିଲା। ଯଦି ମୋ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର୍ ମଧ୍ୟ କରନ୍ତୁ। ଆଜି ପାଇଁ ଜୟ ଜଗନ୍ନାଥ।